ଆଜିର ଲଞ୍ଚରେ ଘରେ ବନେଇଥିଲେ ସାପ ତରକାରୀ। ସାଙ୍ଗମାନେ, ସାପ ନା ଶୁଣି କେବେ ବି ଯିବେନି ଡରି। ପ୍ରଥମେ ଜିରା ସୋରିଷକୁ ବତୁରେଇ ଦେଇ ସାପରୁ ଚୋପା ଛଡ଼େଇ ତାକୁ ଚୁନା ଚୁନା କରି କାଟି ଦେଇଥିଲି। ତାପରେ ଗୋଟେ ଆଳୁ ସହିତ କିଛି ଛତୁ କାଟି କଡ଼େଇରେ ତେଲ ଦେଇ ତାକୁ କିଛି ସମୟ ଭାଜି ନେଇଥିଲି। ଆପଣ ଭାବୁଥିବେ ନା, ମୁଁ ସାପୁଆ କଲରାକୁ ସାପ କାହିଁ କହୁଛି? ପିଲାବେଳେ ଯେତେବେଳେ ଆମ ବାରିରେ ସାପୁଆ କଲରା ଓହଳିଥାଏ, ଆମେ ତାକୁ ସାପ ସାପ ବୋଲି କହିଥାଉ। ତାପରେ କଡ଼େଇରେ ବେସର ପାଣି ଢାଳି ଦେଇ ଭାଜି ଦେଇଥିବା ପରିବାକୁ ସବୁ ଛାଡ଼ି ଦେଇ ସିଝିବାକୁ ଛାଡ଼ିଦେଲି। ଏପଟେ ଭଜା ବାଦାମରେ ନଡ଼ିଆ, ଅଦା, ଚିନି ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ବନେଇ ଦେଇଥିଲେ ନଡ଼ିଆ ବାଦାମ ଚଟଣି, ଆଉ ଯେଉଁଟାକି ସ୍ୱାମୀଙ୍କର ମନ ନେଇଥିଲା କିଣି। ପ୍ରତିଦିନ ଦ୍ୱିପହର ଖାଇବାରେ ସାଲାଡ଼ ସହିତ ପାମ୍ପଡ଼ ଆମର ନିହାତି ଜରୁରୀ। ସେଥିପାଇଁ ସାଲାଡ଼ କାଟିବା ସହିତ ପାମ୍ପଡ଼ ଛାଣି ଦେଇଥିଲି ମୁଁ ଡେରି ନ କରି। ଫ୍ରିଜରେ ଗତକାଲିର ଚିଙ୍ଗୁଡ଼ି ମାଛ ଥିଲା। ତାକୁ ଟିକେ ଭାଜି ଦେଇ ଥାଳିରେ ସୁସଜ୍ଜିତ କରି ବାଢ଼ି ଦେଇଥିଲି ସ୍ୱାମୀଙ୍କ ପାଇଁ। ଥରେ ଅଛି, ସ୍ୱାମୀଙ୍କ ହୃଦୟକୁ ରାସ୍ତା ହେଉଛି ସୁନ୍ଦର ଖାଇବା। ଚାଲନ୍ତୁ, ଏଇ ସୁନ୍ଦର ସୁସଜ୍ଜିତ ଥାଳିକୁ ନେଇ ସ୍ୱାମୀଙ୍କ ଆଗରେ ପରସି ଦେବା।